ତାଙ୍କର ଏବେ ତ ମରିଯାଇଛି ସାଙ୍ଗେ ସାଙ୍ଗେ ଆମେ ଡକେଇଲାକୁ ଆଇଲୁ, ଆଇଲା ବେଳକୁ ପୋଲିସ ବାଲା ଫୋନ କଲେ ମରିଯା କେତେ ଯିଏ ସିରିୟସ ହେଇଛି ଥିଲି ଡାକିଲେ ଆମେ ଏବେ ଜେଲରେ ଥିଲେ ଭଞ୍ଜନଗର ଜେଲରେ ସନ୍ଦେହ ଆଜ୍ଞା ଆଣିଛ ସିରିୟସ ଡାକିଲେ ବୁଡ଼େ ବାଡ଼େଇ ମାରିଦେଇଛି ଆଜ୍ଞା ଆମେ ଡାକିଛି ଆଉ ଚିହ୍ନ ତ ଚାରିଆଡ଼େ ଚିହ୍ନ ଅଛି ଆଉ ଦେଖୁନ ନୋଳା ଫାଟି ଯାଇଛି କିଛି ନାହିଁ ହେଲେ ଏବେ ଡେଣାରୁ ଅଛି ହାତ ତ ପିଠି ଯାଏ ସବୁ ଜାଗାରେ ଅଛି ଆଜ୍ଞା ବାଡ଼େଇ ଯିବ ପୁଲିସ ଯାହା ବାଡ଼େଇ ଯିବ ଆଉ କିଏ ବାଡ଼େ ଆଜ୍ଞା ଜେଲରେ ତ ଥିଲା ଆଉ ଆଜ୍ଞା ପୁଲିସ ଯାହା ବାଡ଼େଇ ଆଉ କିଏ ବାଡ଼େ ଏବେ 9ଟା ବେଳକୁ ଖବର ଦେଲେ ଆମେ ଆଇଲା ବେଳୁ ହେଇରେ ଅଛି ଚାହୁଁଛୁ ଆମର ତେଜ କରୁ ଆମର ପୁରା ଭରଣ ପୋଷଣ ଆମକୁ ମିଳିବାକୁ ପଡିବ ନହେଲେ କିନ୍ତୁ କେତେଟା ପିଲା ଅଛି ତିନିଟା ପିଲା ଅଛି ପୁଅ ଦିଟା ଝିଅ ଗୋଟେ ଯାଉଛି।